ବିଏମ୍ସିର ନିର୍ବାଚନ ଫଳାଫଳ ପରେ ମାନସ ମନ୍ଥନ, ଭୁବନେଶ୍ୱରରେ ଆଶା ସ୍ଥାନରେ ନିରାଶା, ନିରାଶା ସ୍ଥାନରେ ସୃଷ୍ଟି କରିଛି ଆଶାର କିରଣ। ବିଏମ୍ସିର 48 ସିଟ୍ ସହ ସନ୍ତୁଷ୍ଟ ହୋଇଛି ବିଜେଡି। ଚିତ୍ପଟାଙ୍ଗ ମାରିଲେ ପୂର୍ବତନ କର୍ପୋରେଟର ଓ ସମର୍ଥିତ ପ୍ରାର୍ଥୀ। ପୌର ନିର୍ବାଚନ ଫଳାଫଳ ପ୍ରକାଶ ପରେ ଆରମ୍ଭ ହୋଇଛି ମାନସ ମନ୍ଥନ। ଭୁବନେଶ୍ୱର ମହାନଗର ନିଗମ ସଦ୍ୟ ପ୍ରକାଶିତ ଫଳାଫଳ ସମସ୍ତଙ୍କ ମଧ୍ୟରେ ହଟଚମଟ ସୃଷ୍ଟି କରିଛି, କାରଣ ସବୁ ରାଜନୈତିକ ଦଳକୁ ଆଶା ସ୍ଥାନରେ ନିରାଶା ଓ ନିରାଶା ସ୍ଥାନରେ ସୃଷ୍ଟି କରିଛି ଆଶାର କିରଣ। ପ୍ରଥମେ ଶାସକ ଦଳ ବିଜେଡି ଟାର୍ଗେଟ୍ ମୁତାବକ 67 ୱାର୍ଡ ପାଇଁ ରଣନୀତି ପ୍ରସ୍ତୁତ କରି 60ରୁ ଉର୍ଦ୍ଧ ଆସନରେ ଜିତିବାକୁ ଲକ୍ଷ୍ୟ ରଖିଥିଲା, ହେଲେ 48 ସିଟ୍ ସହ ବିଏମ୍ସି ଦଖଲ କରି ସନ୍ତୁଷ୍ଟ ହୋଇଛି। ବଡ଼ କଥା ହେଉଛି ପୁରୁଖା ପୂର୍ବତନ କର୍ପୋରେଟର ଓ ତାଙ୍କ ସମର୍ଥିତ ପ୍ରାର୍ଥୀ ବି ଏଥର ମାରିଛନ୍ତି ଚିତ୍ପଟାଙ୍ଗ। ଏଇଟା ମୁଁ କହିବି ମୋର ବ୍ୟକ୍ତିଗତ ଭୁଲ ସକାଶେ ଆମେ ପରାଜୟ ହୋଇଛୁ। ଯିଏ ବି ଜିତାପଟ ହୋଇଛନ୍ତି ବା ଜନତା ବାଛିଛନ୍ତି ତାଙ୍କୁ ଆମେ ସ୍ୱାଗତ କରିବୁ। ଜନତାଙ୍କର ମତ ସମସ୍ତେ ସମ୍ମାନ ଦେବା କଥା, ଆମେ ବି ସମ୍ମାନ ଦେଉଛୁ। ଯଦି ମୁଁ କହିବି ପ୍ରତ୍ୟେକ ଯେଉଁମାନେ ବିଜୁ ଜନତା ଦଳରେ ଯେଉଁ ଛିଡ଼ା ହୋଇଥିଲେ ପ୍ରାର୍ଥୀ ହୋଇଥିଲେ ସେମାନଙ୍କର ଭୁଲ ଭଟକା ସକାଶେ ଏସବୁ ଘଟଣା ହୋଇଛି। ତା'ର ୱାର୍ଡ଼ ସ୍ତରରେ ତାଙ୍କ ନିଜ ଅଞ୍ଚଳରେ ଆଉ ଥରେ ତର୍ଜମା କରିବା ଦରକାର ହେଉଛି, କାହିଁକି ବିଜୁ ଜନତା ଦଳ ପ୍ରାର୍ଥୀ କାହିଁକି ହାରିଲା। ସେପଟେ ସହରବାସୀ ବିଜେପି ପକ୍ଷରେ ଭଲ ଜନମତ ରଖିଥିବା କହିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସାଂଗଠନିକ ସଭାପତି। ଦଳକୁ 10 ୱାର୍ଡରେ ମିଳିଥିବା ବେଳେ 20 ୱାର୍ଡରେ ବିଜୟ ନିକଟତର ହୋଇଛି ବୋଲି ସେ କହିଛନ୍ତି। ତେବେ ଏଥର ପଞ୍ଚାୟତ ନିର୍ବାଚନ ପରେ ପରେ ହଠାତ୍ ପୌର ନିର୍ବାଚନ ଘୋଷଣା ହେବାରୁ ଦଳ ପକ୍ଷରୁ ପ୍ରସ୍ତୁତ ହୋଇପାରିନଥିବାରୁ ଆଗାମୀ ଦିନରେ ସମସ୍ତ ତ୍ରୁଟି ସୁଧାରି ଭଲ ପ୍ରଦର୍ଶନ କରିବାକୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ଶୂନ ରେଜଲ୍ଟ ସହ ଜନାଦେଶକୁ ସ୍ୱୀକାର କରି ପରାଜୟକୁ ଗ୍ରହଣ କରିଛି କଂଗ୍ରେସ। କାହାକୁ ଦୋଷ ନ ଦେଇ ଏପରି ସ୍ଥିତି ଏଡ଼ାଇବା ପାଇଁ ଦଳ ଆଗାମୀ ଦିନରେ ଆତ୍ମସମୀକ୍ଷା କରିବାକୁ କହିଛନ୍ତି କଂଗ୍ରେସ ମୁଖପାତ୍ର। ପାଖାପାଖି 20 ସିଟ୍ରେ ଆମେ କ୍ଲୋଜ୍ ଫାଇଟ୍ରେ ମଧ୍ୟ ହାରିଛୁ। ଯଦି ସେ ସିଟ୍କି ଆମ ଫେବରରେ ଆମେ କରିପାରିଥାନ୍ତୁ ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ଆସ୍ଥା ଭାଜନ ହୋଇପାରିଥାନ୍ତୁ ବା ଲୋକମାନଙ୍କର ଆଉ ଟିକିଏ ପାଖକୁ ଯାଇକି ସେବା କରି ହୋଇଥାନ୍ତା। ତଥାପି ମୋଟାମୋଟି ଦେଖିବାକୁ ହେଲେ ଭୁବନେଶ୍ୱରବାସୀ ଯେଉଁ ଆଶୀର୍ବାଦ ଆମକୁ ଦେଇଛନ୍ତି ନିଶ୍ଚିତ ଭାବରେ ସେ ଆଶୀର୍ବାଦକୁ ପାଥେୟ କରି ଆମେ ଭୁବନେଶ୍ୱରବାସୀଙ୍କର ସେବା କରିବୁ ଆଗାମୀ ଦିନରେ। ଏହା ଆମ ପାଇଁ ଏକ ଭଲ ଖବର ଆଦୌ ନୁହେଁ, କିନ୍ତୁ ଆମେ ପରିଶ୍ରମରେ କେଉଁଠି ହେଳା କରିନାହୁଁ। ସେ ହୋଲ୍ଡିଂ ଟ୍ୟାକ୍ସ କଥା ହେଉ କିମ୍ବା ଡ୍ରେନେଜ୍ର ଅବ୍ୟବସ୍ଥାକୁ ନେଇକି ହେଉ, ବିଦ୍ୟୁତ ସରବରାହ କଥା ହେଉ, ଲ ଆଣ୍ଡ ଅର୍ଡ଼ର କଥା ହେଉ, ଏବଂ ରାଜଧାନୀରେ ବସ୍ତି ବାସିନ୍ଦାମାନଙ୍କୁ ଯେଭଳି ଭାବରେ ତାଙ୍କୁ ଥଇଥାନ କରିବା ପ୍ରସଙ୍ଗ ହେଉ, ସବୁ କ୍ଷେତ୍ରରେ କଂଗ୍ରେସ ଦଳ ତା'ର ଆନ୍ଦୋଳନ ପଦକ୍ଷେପ ଉଚିତ ସମୟରେ ନେଇଛି, କିନ୍ତୁ ଆମକୁ ଅଲଟିମେଟଲି ଜନସାଧାରଣମାନେ ଆମକୁ ଆସ୍ଥା ପ୍ରକଟ କରିନାହାନ୍ତି। ତେବେ ଏସବୁ ଭିତରେ ବିଜେଡିକୁ 48, ବିଜେପିକୁ 10 ଛାଡ଼ିଦେଲେ 9 ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ ଭରସା କରିଛନ୍ତି ଭୋଟର। ତେଣୁ ଆଗାମୀ ଦିନରେ ଦଳ ବଦଳ ନୀତିରେ କେଉଁ ଦଳ ସଂଖ୍ୟା କେତେ ହେଉଛି ତାହାକୁ